କଳାହାଣ୍ଡି ଜିଲ୍ଲାର ଏକ ବଡ ଖବର, ଧର୍ମାନ୍ତରୀକରଣ ନ କରିବା ପଡିଲା ମହଙ୍ଗା, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗଣ୍ଠିଆପଡ଼ାରେ ରହୁଥିବା ସୁରଜିତ ନାୟକଙ୍କ ଠାରୁ। ଘଟଣାର ପ୍ରକାଶ ଯେ ସୁରଜିତ ଗାଁରେ ରହୁଥିଲେ, ତାଙ୍କୁ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଜନୈକ ଧନୀରାମ ତାଣ୍ଡି ଭବାନୀପାଟଣା ଆଣିଥିଲେ, ଉଦ୍ଦେଶ୍ୟ ରଖି ତାଙ୍କୁ ସରକାରୀ ଜାଗାରେ ଘର ଖଣ୍ଡିଏ କରିଦେଇଥିଲେ, ଯାହା ତାଙ୍କ ଇସ୍ରାରେ କାମ କରିବେ। କିନ୍ତୁ ଧର୍ମାନ୍ତରୀକରଣରେ ଅନେକ ବାଧା ହେବାରୁ ସୁରଜିତ ସେସବୁ କାମ କରିବା ଦିଗରେ ଅବହେଳା ପ୍ରଦର୍ଶନ କରିବାରୁ ତାଙ୍କୁ ଆଜି ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ସୁରଜିତ, କଣ ସବୁ ଘଟିଛି ସୁରଜିତଙ୍କ ସହ। ସୁରଜିତ ଏବେ ନ୍ୟାୟ ଅପେକ୍ଷାରେ। ଆର୍ 8 ବର୍ଷ ହେଲା ଇନେ ମୁଇଁ ରହିଲି। ତାପରେ ମୋର ପଇସା 4500 ମତେ ଜବାବ କଲା, ଆରୁ 2500 ଟଙ୍କା ମତେ ଏଇ ସରକାରୀ ଜାଗାରେ ଘର ବନାଇ ଦେଲା ଲାଗି କାଟି ଦେଲା। ସେଟା 2500 ଟଙ୍କା ଲାଗି କାଟି ଦେଲାକେ ମୁଇଁ କିଛି କାମ ଧନ୍ଦା କଲି, ଲେଟ୍ରିନ୍ ଖାଲ କରଲି, ଇପଡ଼ାରେ ପ୍ରତ୍ୟେକ ଘର ଯାଇକରି ମୁଇଁ କାମ କଲି ଆଜ୍ଞା, ଲେଟ୍ରିନ୍ ଖାଲ କରଲି। ତାପରେ ଇଲେକ୍ଟ୍ରି ସାମାନ, ଇଲେକ୍ଟ୍ରି ଜିନିଷ ଶିଖିଲି, କାଁଯେ ଏଇଟା ବେଶୀ ଭିଡ଼ କାମ ବୋଲିକିରି ମୁଇଁ ଜାଣିକିରି ଇଲେକ୍ଟ୍ରି ଜିନିଷ ଶିଖିକିରି ମୁଇଁ ଆମର ପରିବାରକେ ପୋଷୁଥିଲି ଆଜ୍ଞା। ତାପରେ ସେ ମୋକେ ବାଧ୍ୟ କରୁଥିଲା ଯେ ନାଇଁ ଖ୍ରୀଷ୍ଟିଆନିଟିଟା ଚଲାବାକେ, ମୁଇଁ ବି ସେ କାମ କରୁଥିଲି, କାଁଯେ ତାର ଅଣ୍ଡରରେ ଅଛି, ତାର କାମ କରିବି ବୋଲିକି ମୁଇଁ କରୁଥିଲି। କିନ୍ତୁ କେତେ ଲୋକେ ମୁଇଁ ପ୍ରାର୍ଥନା କରବାକେ ଡାକୁ ବି ଥିଲି, ଆସୁଥିଲେ, ଆରୁ ସେ ମୋତେ ଡୁବନ କର ବୋଇଲେ, ଡୁବନ ବୋଲେ ବାପ୍ତିସ୍ମ ଦେଇଦିଅ କେତେ ଲୋକେ ନେଇଛ ବୋଲିକିରି ସେ ମୋତେ କହିଲେ। ଆଉ ମୁଇଁ ସେତିକି 2-3 ଲୋକେ ନେଇକିରି ଗଲି ବି ଆଜ୍ଞା ଧରମଗଡ଼, କିନ୍ତୁ ସେମାନେ ମୋତେ କହିଲେ ଯେ ଆମେ ବାପ୍ତିସ୍ମ ନେଇପାରୁ ବାବୁ, ଆର ଆମେ ଯେହେତୁ ଆମେ ସମାଜରେ ଅଛୁ, ସମାଜ ଯାହା ଡିସିଜନ ହେବା ଆଉ ସମାଜରୁ ଆମକୁ ବାହାର କରିବେ, ଆମେ କେମିତି, ଆମେ ଯେହେତୁ ଗୋଟେ ସମାଜରୁ ଆମେ ବାହାର କଲେ ଆମକୁ ପାଣି ଦେବେ ନାଇଁ ଏନ୍ତା ସେନ୍ତା, ମୁଁ ଆମକୁ କହିଲା କି ମୁଇଁ ସେମାନଙ୍କୁ ବାଧ୍ୟ ନେଇ କରିପାରି। ଆରୁ ତାଣ୍ଡି ମଝିରେ ମୋର ଗେଟ୍କେ ଭାଙ୍ଗିଦେଲେ ଆସିକିରି, ଆର୍ ସେ କହିଲେ ତୁଇ କାଁ କାଜି ଭାଙ୍ଗିଲୁ, ନାଇଁ ମୁଇଁ କହିଲି ଆଜ୍ଞା ମୁଇଁ ତାଲା ଚାବି ଅଛି ମୁଇଁ କାଁ ଯେ ଭାଙ୍ଗିବି। ତାପରେ ମୁଇଁ କାଣା କରୁଛନ୍ ମୁଇଁ ବୁଝି ନେଇ ପାରି। ତାପରେ ଦ୍ୱିତୀୟ ଥର ଆଇଲେ ମୋର ଟିଭି ଫିବି କେ ଫିଙ୍ଗି ଦେଇକରି ତାଲା କେ ଦେଇଦେଲେ, ସବୁ ସାମାନ କେ ବାହାରେ ଫିଙ୍ଗି ଦେଲେ ଆର ତାଲା ଦେଇଦେଲେ, ଆରେ ଏଇଟା କାଣା ହଉଛି ବୋଲିକରି। ତାପରେ ମୁଇଁ, ତାପରେ ଗୋଟେ ଦିନ ଆମେ ମେଡିକାଲ ଯାଇଛୁ, ଆର ଗୋଟେ ଆଇଲେ ଆରୁ ଇଏ ଆମର ଘର ତାଲା ଦେଇଦେଲେ, ଘର ତାଲା ଦେଇଦେଲେ କି ଆମର ସମାଜର ଆମର ନାଦରାଜ ଆଜ୍ଞା ବୋଲିକିରି ଅଛନ୍, ସେ ମୋକେ ଇନେ ସସ୍ତା ପସ୍ତା ଚଲାବାକେ ମନା କଲେ। ତ ସେନୁ ମୁଇଁ ଟିକେ ସାଇଲେଣ୍ଟ ହେଲି, ଆର ମୋର ଇଲେକ୍ଟ୍ରି କାମରେ ବେଶୀ ବ୍ୟସ୍ତ ହେଲି, ଆର ମୁଇଁ ବେଶୀ ଇଲେକ୍ଟ୍ରି ଜିନିଷରେ ମାନେ ମୋର ମାଇଣ୍ଡ ଦେଇଦେଲି, ଆରୁ ସେ ପ୍ରଚାର ପ୍ରଚାର କାମ ନେଇ କରି ଆଜ୍ଞା ବେଶୀ ମୁଇଁ ନେଇ କରି, ଅବଶ୍ୟ ମୋର ହୃଦୟରେ ମୁଇଁ ପ୍ରାର୍ଥନା କଲି କିନ୍ତୁ ମୁଇଁ ପ୍ରଚାର ନେଇ। ତ ଏଇ ଯେନ୍ ଏଇ ତମର ସାମାନ ପତ୍ର କିଛି ଥିଲା ବହୁତ ସାରା, ଯେହେତୁ ଇଲେକ୍ଟ୍ରି ସାମାନ ଥିଲା ସାର୍, ମୁଇଁ ଥିଲା ଆମର ଇଣ୍ଡକ୍ସନ ଚୁଲା, ଆରୁ ଟିଭି କିଟ ମାନେ ମେସିନ ମାନେ ଟିଭି ମାନେ, ଆରୁ ୱେଲ୍ଡିଂ ମେସିନ ଗୋଟେ କିଣିଥିଲି ଆଜ୍ଞା 25,000 ଟଙ୍କା ଦେଇକିରି, ଆରୁ ଗ୍ରାଇଣ୍ଡିଂ ମେସିନ କୁଲର ଏସବୁ ଥିଲା ସାର୍, କାଁ ହେଲା ସାର୍ ଫ୍ରିଜ୍ ଗୋଟେ ଥିଲା ସାର୍। ଏଇଟା ବିଗତ କେତେ ତାରିଖ ଦିନ ଏଇଟା ଭଙ୍ଗା ହେଲା? 29 ତାରିଖ ସାର୍, ଗତ 29-8 ସାର୍ ସାର୍ ଇ ଅଗଷ୍ଟ। ହଁ ହଁ, ତମେ ବର୍ତ୍ତମାନ କେମିତି ରହୁଛ? ଏବେ ତମେ କେନ୍ତା ରହୁଛ ଆଜ୍ଞା? ଏବେ ବେଶୀ ଅସୁବିଧାରେ ଅଛୁ ଆମେ, ଖାଇବାକୁ ପିଇବାକୁ ଚାଳ ପତ୍ର ସବୁ ଥିଲା ଫିଙ୍ଗି ଦେଲା ସିଏ, ଡିକ୍ଚି ପତ୍ର କପଡ଼ା ଲତା କିଛି ବି ନାହିଁ ଆମ ଠାରେ, ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଏବେ ଆମେ କାହାକୁ ଦୋକାନ ବାଡ଼ିରେ ମଧ୍ୟ ଚାଳ କି କାହାକୁ କିଏ ଚାଳ କି ଭାତ ଦେଲେ ମଧ୍ୟ ଆମେ ଖାଇକି ରହୁଛୁ, କପଡ଼ା ଲତା ବି ନାହିଁ କି ଡିକ୍ଚି ପତ୍ର। ମୋର ଛୁଆମାନେ ବର୍ଷାରେ ବେଶୀ ହଇରାଣ ହଉଛନ୍ତି, ଏବେ ଆମର ଆମକୁ ଦେଖି ଗୋଟେ ପଡ଼ିଶା ଘର, ଆମର ପାଖ ଘର, ସିଏ ତାର ଇନ୍ଦିରାବାସ ଘର, ଏଠି ରହିଥ କେତେ ଦିନ, ତମର ସୁବିଧା ହେଲା ଯାଇ ଆଉ ଏଟା କଣ ନିଷ୍ପତ୍ତି କରବେ ସମାଜ ବାଲା, ହେଠୁ ତମେ ମତେ ଛାଡି ଦେବ ବୋଲି ଦେଇଛନ୍ତି ସେମାନେ। ଚାଉଳ ପତ୍ର ଡାଲି ଭାତ ଶାଗ ସବୁ ଫିଙ୍ଗି ଦେଲେ, କପଡ଼ା ଲତା ଫିଙ୍ଗି ଦେଲେ, ସବୁ ସାମାନ ଥିଲା, ଟିଭି କୁଲର ଫ୍ରିଜ ଗ୍ରାଇଣ୍ଡର। ସଭାପତି ଅନୁସୂଚିତ ଜାତି କା ସଭାପତି, ଜବ ମେକୋ ପତା ଚଲା ମେରେ ମହଲ୍ଲେ ମେ ଏକ ଖ୍ରୀଷ୍ଟିଆନ ସଂସ୍ଥା ଇମାନୁଏଲ ମିନିଷ୍ଟ୍ରି ଇଣ୍ଡିଆ କା ଧରମଗଡ଼ କା ଯୋ ଧନୀରାମ ତାଣ୍ଡି, ଏ ୟା କୁଛ ହମାରେ ଏସସି ଲୋଗୋ କୋ ଲେକେ ଖ୍ରୀଷ୍ଟିଆନ ବନା ରହେ ଥେ, ଫିର ଲୋକ ଯୋ ଖରାପ କି ହମାରେ ଲୋକ ଜାତି କା ଯୋ ଏନେ ଯୋ ଉନକୋ ଏସସି ଜୋ ସରକାର ସେ ଯୋ ବେନିଫିଟ ମିଳିଲା ଅଛି କୋଟା ସେ ଉନସେ ବଞ୍ଚିତ ରହି ଯାଏଗା ବୋଲି ମୁଁ ଆଗେ ମନା କିଆ କି ତୁମ କିସି ବି ଏସସି କୋ କ୍ରିଶ୍ଚିଆନ ମତ ବନାଓ। ତ ଇସକେ ଲେକେ ଫିର ମୈଁ ତୁମକୁ ୟେ ଭି କିଆ, ଉନକୋ ଲିଖିତ ମେ ଭି ଦିଆ ଥା, ଓ ବୋଲେ ହାଁ ବନ୍ଦ କର ଦେଙ୍ଗେ ବୋଲେ, ଲେକିନ ଫିର ଭି ଅନ୍ଦର ଅନ୍ଦର ଚଲା ରହେ ଥେ। ତ ଜବ ବୀଚ ମେ ମୈନେ ଇସକୋ ଲିଖା, କଲେକ୍ଟର କୋ ଲିଖ କେ ଦିଆ, ଏସପି କୋ ଲିଖ କେ, ସବକୋ ଲିଖନେ କେ ବାଦ ଓ ବୀଚ ମେ 29 ତାରିଖ କୋ ଆଏ, ଇସକୋ ଲେକେ ଏକ 144 ଜାରି ଭି ହୁଆ ଥା। उस घर को मैं कलेक्टर को प्रूफ दिखलाने के लिए, लेकिन उसने अपना प्रूफ मिटाने के लिए उस घर को तो 29 तारीख को जेसीपी के द्वारा तोड़ा दिया, और जिसे इनको घर से बेघर कर दिया, और आज इन लोग लाचार है। आज इनकी ऐसी मजबूरी हो गई है कि आज जो इनके पास एक कपड़ा तक का पीस नहीं बचा, बाकी
ये आपकी एक घर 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 में घर घर जो के काम कर रहा है और इसका घर का सामान आज कहाँ है, आज को सामान का पता नहीं है। ये लोगों का टीवी फ्रिज रेफ्रिजरेटर से बना के चलता था, आज वो सब सामान कहाँ चले गया, रोजी रोटी के लिए, रोजी रोटी के लिए कुछ सामान इसके हाथ में नहीं है। आज ये बेरोजगार होके पूरा समाज से अपने न्याय का भीख मांग रहा है और हमारा समाज का दायित्व इसको न्याय दिले। प्रशासन से मैं विनती करूंगा कि इसके प्रति न्याय हो। जो जो प्रशासनिक कल से जो आया था जी हाँ 144 जारी हुआ, ये 2010 में जगह खरीदा था, 2010 में पहले कच्चा घर था, उस घर को फिर पक्का बनाया गया, 2012 से ये घर पक्का हुआ और आज तक वो पक्का घर रहने के, पक्का घर में ही ये क्रिश्चियन लोग का मिशनरी काम चलता था। यहाँ हमेशा संडे के संडे प्रार्थना होता था, पब्लिक जमा होते थे और उसी का मैंने विरोध किया, इसलिए सबसे पहले उसने उसी घर को तोड़वा दिया। आप कांग्रेस का एक दिग्गज नेता जो कि पूर्वतन मंत्री, उनके द्वारा पुलिस प्रशासन ने उनको प्रेशर देके घर तोड़वाया गया। घर तोड़ने में पुलिस प्रशासन का पूरा हाथ है और उन्हीं के जोर पे घर तोड़ा गया। ये खुद हमको भवानी पटना रो अभिषेक नायकों को सह राजेंद्र प्रसाद मिश्रा का रिपोर्ट News 27 ओडिशा। उनके इंस्ट्रक्शन उनके डायरेक्शन से ही पुलिस ने स्टेप लिए। थैंक यू।